ଦେଇଛି ମୁଁ କାଇଁ ଦଉ କଣ କାମ ଦେବି କୋଉଠି ଯାଇ ବ୍ୟାଟ୍ ବଲ ଖେଳି ଯାଉଥିବ ଗାଁ ଭିତରେ ଗୋଟାଏ ଟଙ୍କା ଗଜ ମୂର୍ଖ ସମସ୍ତଙ୍କ ଛୁଆ ରଖୁଛନ୍ତି 90 100 ଏଇ ରଖୁଛି 2 5 ଗଣିତରେ ଖାଲି ପଇସା ହାଡେ ହାଡେ ଯାଉଛି ପାଠ ନାହିଁ ସାଠ ନାହିଁ କେମିତି ମାନେ କେମିତି ଛୁଆ ଏତେ ପଇସା ଦେଲେ ପାଠ ନାହିଁ ତାର ବାପା ବାର ବୁଲା ଛୁଆ ବାର ବୁଲା କାହାକୁ ଦୋଷ ଦେବି ମଉସା ମଉସା କହୁଛୁ ହଁ ଏଠିକି ଆସୁନ ହଁ କହୁନୁ କଣ ପଗା ଅଛି ପଗା ଆସିବୁ କୋଉଠି ରାତି ବନ୍ଧା ହେଇଛି ଆଉ ପଗା ନାହିଁ ଆଉ କଣ ଆସିବ ବୋଉ କହିଥିଲା ତ ସେଥିପାଇଁ ମତେ କଲ୍ କରି କହିଥାନ୍ତୁ ନା ଆଉ ନିକି ଭାଇ କାହିଁ ଆଉଥିଲୁ ଖରାରେ ପାଣି ଅଛି କୂଅରେ ମୁକଳା ଚାନ୍ଦରେ କନ୍ୟା ତୋ ଛନ୍ଦରେ କି ଗୁଣି କରି ଅନ୍ଧରେ କି ଗୁଣି କରି ଧନ ହେଲି ମୁଁ ଅନ୍ଧରେ ବିନି ମାଉସୀ ମୋ ବ୍ଲାଉଜ ମୁଁ ତ ବ୍ଲାଉଜ ପିନ୍ଧୁନି ବିନି ମାଉସୀ ମୋ ମା ଯୋଉ ବ୍ଲାଉଜ ଦେଇଥିଲା ବନେଇ ସାଇଲଣି ବା କହିଥିଲେ 7 ଦିନ ପରେ ଦେବାକୁ ସେ କାଲି ଦେଇଥିଲେ ଆଜି କଣ ପଠେଇଛନ୍ତି ନନି ବାଣୁଙ୍ଗା ଦିନ ଯାକ ଘରେ ନଥିଲୁ କୁଆଡେ ଯାଇଥିଲୁ ବୋଉ କାମରେ ପଠେଇଥିଲା ଏଇ କଣ ମୋ ନା ଦଉଛୁ ବୋଉ ପଠେଇଥିଲା ତାକୁ ସକାଳେ ପଠେଇଲେ ସନ୍ଧ୍ୟା ବେଳେ ଆଉଛି ବୋଉ ପଠେଇଥିଲା ଖାଲି କହିଲି ବିନି ମାଉସୀ ଘରକୁ ଯା ବ୍ଲାଉଜ ଦିକଣ ନେଇଆ ଏତେ ସନ୍ଧ୍ୟା ତ ରହିଗଲା ମିଛ କଥା ଯାଇ କୋଉଠି ବ୍ୟାଟ୍ ବଲ ଖେଳୁଥିବ ପାଠ ନାହିଁ ସାଠ ନାହିଁ ସ୍କୁଲ ଯିବା ନା ଧରୁନି ଏଥର ବୋଉ ଦୋଷ ଦେଇଦେଲା ସବୁ ଭୁଲ ଏଥିପାଇଁ ତମର କାଇଁ ମୁଁ କଣ କଲି ତମେ ତା ମୁହଁ ବଢେଇଛ ମୁଁ ତା ମୁହଁ ବୁଡେଇଲି ସେ କଣ ବହି ଧରି ବଇଥିଲେ ମୁଁ ତାକୁ କହିଲି ତୁ ଯା ବୁଲିବାକୁ ଯା ମୁଁ ତାକୁ କିଛି କାମ ଦେଇଛି ମୁଁ କାଇଁ ଦଉ କଣ କାମ ଦେବି କୋଉଠି ଯାଇ ବ୍ୟାଟ୍ ବଲ ଖେଳି ଯାଉଥିବ ଗାଁ ଭିତରେ ଗୋଟାଏ ଟଙ୍କା ଗଜ ମୂର୍ଖ ସମସ୍ତଙ୍କ ଛୁଆ ରଖୁଛନ୍ତି 90 100 ଏଇ ରଖୁଛି 2 5 ଗଣିତରେ ଖାଲି ପଇସା ହାଡେ ହାଡେ ଯାଉଛି ପାଠ ନାହିଁ ସାଠ ନାହିଁ କେମିତି ମାନେ କେମିତି ଛୁଆ ଏତେ ପଇସା ଦେଲେ ପାଠ ନାହିଁ ତାର ବାପା ବାର ବୁଲା ଛୁଆ ବାର ବୁଲା କାହାକୁ ଦୋଷ ଦେବି ସେ ମୋଟା ଗାଧା ସହ ବୁଲିବ ଯାଇଚି ନା ସବୁବେଳେ ଏଇ ତ କଣ କମ କି ତାହେଲେ କଣ ତୁ କିଛି ନ ବେଶୀ ଦେଖେଉଛୁ କହୁନି ବୋଲି ତୁ ବହୁତ ଦୋଷ ଦେଇ ଦଉଛୁ ଏଇଠି ମଜା କି ବ୍ୟାଟ୍ ଧରି ଯାଉଛି ବାଣୁଙ୍ଗା ବହି ଧରି ପଡି ପଡ ଏଠି ବା ତୁ ଭାଇ ବସି ପଡ যা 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 আম্ব সাড়ে কেতে পড়িবনি কালি পুনি দেই গরু ଯିବ জানি যা যা অনেক সবু গটে গটে আনি তাও जो খলিয়া করছো সেই আম্ব মো পাই আনি মু খাইবি আরে দিদি মর্নিং আসলে না ନାଇଁ ମ ଶୁଣିଲି ମନ୍ଦାର ଫୁଲ ଭଲ ଫୁଟୁଛି ତ ଟିକେ ଡାଳ ନବାକୁ ଆସିଥିଲି ଆଉ ତମେ আসলে 5-10 মিনিট ହେଲା ହେଲେ କୋଉଠି ଗୋଟେ ବୁଢା ଦେଖା ଯାଉ ନାହାନ୍ତି ଯାଉଛି ଆଉ ଗୋଟେ ରାଉଣ୍ଡ ମାରି ଦେଇ ଚାଲି ଯିବି ବାସନ ମାଜି ଯାଉଛନ୍ତି ଆମ ଖଟା ବଳିନି କୁଆଡେ ବସିଲା ତତର କେତେ ଯାଉ ସାଡେ ବେଗି କୁଆଡେ ବାଉଳି କିଲୋ ତା ପ୍ରବଳ ଡେରି ହେଲାଣି ସାଡେ ଭାତ ବସେଇ ସେ ବିଲୁକୁ ଯିବେ ଖାଇକି ମୁଁ ଯାଇ ଗାଧେଇବି ନନା ହାରିକା ପୋଖରୀ କୂଳ ଥିବେଲା ଆଉ ତୁ ଭିକି ଯାଇନ ନାଇଁ ମୁଁ ଦିଦି ଟିକେ ଲୋକ ଗହଳି ଥିଲେ ତ ଯାଇ ପାରିନି ଚାଲିଲ ହଁ ଚାଲିବି କଣ ଇଏ ତ ଦୌଡ଼ିଲା ସାଙ୍ଗରେ ସମାନେ ଚାଲିଛି ମନ୍ଦାର ଫୁଲ ମିଳିଲା କି ମିଳିଲା ପାଚିରି ସେପଟେ ରଖିଛି ଡାଲିଆ ଟିକେ ପାଇଲେ ନେଇଯିବ ନେଇଯିବ ତମର ତ ଘର ପାର୍କ କରିବ ଆଉ ବଇଛି ମନ୍ଦିର ଯିବି ଆସି ଝାଡା ଖାଇ ମୋଟା ଗାଧା ଲତା ବସି ମଦ ପିଉଛି ଏଇ ମୋଟା ଅସଲ ମୋ ସ୍ୱାମୀ ଭଲ ଥିଲା ଆରି ସମିତି ନଷ୍ଟ ହେଇଛନ୍ତି ଝାଡା ଖାଇ କେତେବେଳୁ ବସି ଏଇଠି ଆଇଲିଣି ବସି ସକାଳୁ ସକାଳୁ ଖାଲି ଗୋଟେ ଗ୍ୟାସ୍ ଔଷଧ ପଳଉଛୁ ପଳଉଛୁ